ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଗୁରୁବାର ଦିନ ଆପଣମାନେ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ ଏହି ଗୋଟିଏ ଜିନିଷ। ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ଦେଖାଦେବ ନାହିଁ। ଦର୍ଶକ ବନ୍ଧୁ, ତୁଳସୀ ଗଛ ସମସ୍ତଙ୍କ ଘର ଅଗଣାରେ ରହିଥାଏ, କିନ୍ତୁ ସନାତନ ଧର୍ମରେ ଏହା ଅତ୍ୟନ୍ତ ଶୁଭ ଗଛ ବୋଲି ଏହାର ପୂଜା କରାଯାଏ। ସାମାନ୍ୟ ଦେଖାଯାଉଥିବା ଏହି ତୁଳସୀ ଗଛଟି ଆପଣଙ୍କ ଘରର ଧନଜନିତ ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେଇଥାଏ। ଘରର ବାସ୍ତୁଦୋଷକୁ ମଧ୍ୟ ଦୂର କରିବାରେ ସହାୟକ ହୋଇଥାଏ। ତା ସହିତ ଶାସ୍ତ୍ରରେ ମଧ୍ୟ ମାନ୍ୟତା ଅଛି ଯେ ତୁଳସୀ ଗଛଟି ଆପଣଙ୍କ ଘର ଉପରକୁ ଆସୁଥିବା ବିପଦର ପୂର୍ବରୁ ହିଁ ସୂଚନା ଦେଇଥାଏ। ତୁଳସୀ ଗଛଟି ଆପଣଙ୍କ ଘରର ବାସ୍ତୁଦୋଷକୁ ଠିକ୍ କରିବା ସହିତ ଏହା ଶ୍ରୀ ବିଷ୍ଣୁଙ୍କର ମଧ୍ୟ ପ୍ରିୟ ହୋଇଥାଏ, କାହିଁକି ନା ତାହା ସର୍ବଦା ତାଙ୍କର ମଥାରେ ଶୋଭା ପାଇଥାଏ ଏବଂ ଆପଣମାନେ ଯେତେବେଳେ ବି ଶ୍ରୀ ବିଷ୍ଣୁଙ୍କର ପୂଜା କରୁଛନ୍ତି, ତାଙ୍କୁ ସର୍ବଦା ତୁଳସୀ ପତ୍ର ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ମାନ୍ୟତା ଅଛି, ଯଦି ଆପଣମାନେ ପ୍ରତ୍ୟେକ ଦିନ ତୁଳସୀ ପତ୍ରକୁ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରିବା ପରେ ସେହି ତୁଳସୀ ପତ୍ରଟିକୁ ସେବନ କରନ୍ତି, ତେବେ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ତା ସହିତ ଯଦି ଆପଣଙ୍କର ଗ୍ରହ ଦଶା ମଧ୍ୟ ଖରାପ ହୋଇଥାଏ, ତେବେ ତାହା ମଧ୍ୟ ଭଲ ହୋଇଯାଏ ଏବଂ ଆପଣମାନେ ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ତା ସହିତ ସେହି ବ୍ୟକ୍ତି ନର୍କରୁ ଉଦ୍ଧାର ହୋଇ ବୈକୁଣ୍ଠରେ ସ୍ଥାନ ପାଇଥାଏ। ଯେମିତି ପୂର୍ବ କାଳରେ ମଧ୍ୟ ତୁଳସୀ ଗଛର କିଛି ଉପାୟ କରିବା ଦ୍ୱାରା ଲୋକମାନେ ବହୁତ ଉପକୃତ ହୋଇପାରୁଥିଲେ, ଯାହାକି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ତନ୍ତ୍ରଶାସ୍ତ୍ରରେ ତୁଳସୀ ଗଛର କିଛି ବିଶେଷ ଉପାୟକୁ କରିବା ଦ୍ୱାରା ଆପଣଙ୍କ ଘରର ଉନ୍ନତି ହୋଇଥାଏ, ଯାହାକି ଆପଣମାନଙ୍କୁ ଭିଡ଼ିଓର ଆଗରେ ସମ୍ପୂର୍ଣ୍ଣ ଭାବରେ ବତାଇବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୁଳସୀ ଗଛଟି ଆପଣଙ୍କ ଘରର ସୁଖ ସମୃଦ୍ଧିକୁ ବଜାୟ ରଖିଥାଏ ଏବଂ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର କରାଇଥାଏ। ଏବଂ ବେଳେବେଳେ ଏମିତି ବି ଅସୁବିଧା ଆପଣ ଦେଖିଥିବେ, ଆପଣଙ୍କୁ ଧନ ସମ୍ପତ୍ତିର ଆବଶ୍ୟକ ପଡ଼ୁଥିବ ଏବଂ ତନ୍ତ୍ରଶାସ୍ତ୍ରରେ ମଧ୍ୟ ତୁଳସୀ ଗଛର କିଛି ବିଶେଷ ଉପାୟ କୁହାଯାଇଛି ଏବଂ ତନ୍ତ୍ରଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ତୁଳସୀ ଗଛର ସମ୍ବନ୍ଧ ମଙ୍ଗଳ ଗ୍ରହଙ୍କ ସହିତ ହୋଇଥାଏ। ସେଥିପାଇଁ ଆପଣମାନେ ନିଜ ପର୍ସରେ, ଆଲମାରିରେ କିମ୍ବା ଆପଣଙ୍କ ଘରର ଯେଉଁ ଜାଗାରେ ଧନ ରଖୁଛନ୍ତି, ସେହି ଜାଗାରେ ଗୋଟିଏ ତୁଳସୀ ପତ୍ରକୁ ଅବଶ୍ୟ ରଖନ୍ତୁ ଏବଂ 7 ଦିନକୁ ଥରେ ଏହାକୁ ପରିବର୍ତ୍ତନ କରି ନୂତନ ତୁଳସୀ ପତ୍ର ସେହି ଜାଗାରେ ରଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତୁଳସୀ ପତ୍ରଟି ଟଙ୍କାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆପଣମାନେ ଯେଉଁ ଜାଗାରେ ନିଜେ ଟଙ୍କା ପଇସା ରଖୁଛନ୍ତି, ସେହି ଜାଗାରେ ହିଁ ତୁଳସୀ ପତ୍ରକୁ ରଖିଦିଅନ୍ତୁ। ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଦେବ। ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନେ ଏମିତି ବି ସାମ୍ନା କରିଥାନ୍ତି, ସେମାନଙ୍କର ବ୍ୟାପାର ବାଣିଜ୍ୟ ଭଲରେ ଚାଲିନଥାଏ। ଯଦି ଆପଣମାନେ ବି ନିଜର ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ଦୁଇଟି ତୁଳସୀ ପତ୍ରକୁ ଗୋଟିଏ ପାଣି ଗ୍ଲାସରେ ଭର୍ତ୍ତି କରି ରଖନ୍ତୁ ଏବଂ 2 ଦିନ ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟ କିମ୍ବା ଅଫିସ ଏବଂ ଦୋକାନରେ ଏହାକୁ ଚାରିପାଖରେ ଛିଞ୍ଚି ଦିଅନ୍ତୁ। ବିଶେଷ କରି ଆପଣଙ୍କର ବ୍ୟାପାର ବାଣିଜ୍ୟର ମୁଖ୍ୟ ଦ୍ୱାରରେ ଏହି ଜଳକୁ ନିଶ୍ଚୟ ଛିଞ୍ଚନ୍ତୁ, ଯାହାଦ୍ୱାରା ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ନିଜ ଦୋକାନର ମୁଖ୍ୟ ଦ୍ୱାର ସାମ୍ନାରେ ଜଳ ଏବଂ ତୁଳସୀକୁ ଛିଞ୍ଚିବା ଦ୍ୱାରା ଗରାଖମାନେ ଆପଣଙ୍କ ଦୋକାନକୁ ଆଗମନ କରିବେ। ଯଦି ଆପଣମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି କିମ୍ବା ଆପଣଙ୍କ ଘରେ ଧନର ସଞ୍ଚୟ ହୋଇପାରୁନାହିଁ, ତେବେ ଆପଣମାନେ କୌଣସି ଏକ ଶନିବାର ଦିନ ଯେତେବେଳେ ଆପଣ ଗହମ ପେଶୁଥିବେ, ସେହି ଗହମରେ କିଛି କଳା ଜିରା ଏବଂ ତୁଳସୀ ପତ୍ରକୁ ପକାଇ ପେଶି ଦିଅନ୍ତୁ। ଏବଂ ଯଦି ଆପଣମାନେ କିଣା ଅଟା ଖାଉଛନ୍ତି, ତେବେ ତୁଳସୀ ପତ୍ରକୁ ଶୁଖାଇ ତାହାକୁ ଗୁଣ୍ଡ କରି ସେହି ଅଟାରେ ମିଶାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ଚାକିରି ଚାଲିଯିବାର ଭୟ ରହିଥାଏ। କିମ୍ବା ତାଙ୍କ ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରୁନଥାଏ। ଯଦି ଆପଣମାନେ ଏପରି ସମସ୍ୟାରେ ଫସି ଯାଇଛନ୍ତି, ତେବେ ଗୋଟିଏ କାମ କରନ୍ତୁ। କୌଣସି ଏକ ଗୁରୁବାର କିମ୍ବା ଏକାଦଶୀ ଦିନ ଆପଣମାନେ ତୁଳସୀ ମଞ୍ଜରୀକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଆପଣଙ୍କର କାର୍ଯ୍ୟସ୍ଥଳରେ ରଖିଦିଅନ୍ତୁ। ଯଦି ବି ଆପଣମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସେହି ପୁଟୁଳିଟିକୁ ରଖିପାରୁନାହାନ୍ତି, ତେବେ ତୁଳସୀ ମଞ୍ଜରୀକୁ ଗୋଟିଏ ଧଳା କପଡ଼ାରେ ବାନ୍ଧି ଆପଣମାନେ ମାଟିରେ ମଧ୍ୟ ପୋତି ପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଚାକିରି ଜନିତ ସମସ୍ୟା ଦୂର ହେବା ସହିତ ନୂତନ ପ୍ରମୋସନ୍ ମଧ୍ୟ କରିପାରିବେ। ତା ସହିତ ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ମଧ୍ୟ ଚାକିରି ପ୍ରାପ୍ତ ହୋଇପାରେ। ଯଦି ଆପଣମାନେ ଚାହୁଁଥାନ୍ତି ନିଜ ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଉ ଏବଂ ପରସ୍ପରଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ପାଉ, ତେବେ ଆପଣମାନେ ଦୁଇରୁ ତିନୋଟି ତୁଳସୀ ପତ୍ରକୁ ଆପଣଙ୍କ ରୋଷେଇ ଘରେ ନିଶ୍ଚୟ ରଖନ୍ତୁ। ଶାସ୍ତ୍ରରେ ମାନ୍ୟତା ଅଛି, ଆପଣଙ୍କ ରୋଷେଇ ଘରେ ତୁଳସୀ ପତ୍ର ରଖିଲେ ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ସେହି ପରିବାର ଉପରେ ବନି ରହିଥାଏ। ଏବଂ ନିଜର ସ୍ନାନ ଜଳରେ ଯଦି ଆପଣମାନେ ତୁଳସୀ ପତ୍ର ପକାଇ ସ୍ନାନ କରୁଛନ୍ତି, ତେବେ ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ କରିଥାନ୍ତି। ତା ସହିତ ଆପଣମାନେ ନିଜ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରିଥାନ୍ତି। ସମାଜରେ ଆପଣଙ୍କୁ ଲୋକମାନେ ସମ୍ମାନ ଦେଇଥାନ୍ତି। ଏବଂ ତୁଳସୀ ପତ୍ରଟି ନଜର ଦୋଷକୁ ଖଣ୍ଡନ କରିବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ବି ପିଲା ନଜର ଦୋଷରେ ପୀଡ଼ିତ ଅଛନ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯଦି ନଜର ଦୋଷରେ ଫସି ଯାଇଛନ୍ତି, ତେବେ ଆପଣମାନେ ସାତୋଟି ତୁଳସୀ ପତ୍ର ନେଇଯିବେ। ତା ସହିତ ସାତୋଟି ଗୋଲମରିଚ ନେଇଯିବେ ଏବଂ ତାହାକୁ ଭଲ ଭାବରେ ମିଶାଇ କରି ଆପଣମାନେ ସେହି ବ୍ୟକ୍ତିର ଚତୁଃପାର୍ଶ୍ୱରେ ସାତଥର ବୁଲାଇ ଆଣିବେ। ଏବଂ ଯେତେବେଳେ ସାତଥର ତୁଳସୀ ପତ୍ର ଏବଂ ଗୋଲମରିଚକୁ ତାଙ୍କ ଚାରିପାଖରେ ବୁଲାଉଥିବେ, ସେହି ସମୟରେ "ଓମ୍ ନମୋ ଭଗବତେ ବାସୁଦେବାୟ" ଏହାକୁ ସାତଥର ଉଚ୍ଚାରଣ କରି ସେହି ଚାରିପାଖରେ ବୁଲାଇ ଆଣନ୍ତୁ। ଏବଂ ତାହାକୁ ବୁଲାଇ ସାରିବା ପରେ ତାଙ୍କୁ ସେହି ତୁଳସୀ ପତ୍ରକୁ ଖାଇବାକୁ ଦିଅନ୍ତୁ ଏବଂ ସେହି ଗୋଲମରିଚକୁ ମାଟିରେ ପୋତି ଦିଅନ୍ତୁ। ଯଦି ଛୋଟ ପିଲା ହୋଇଥିବେ, ତେବେ ଆପଣମାନେ ତୁଳସୀ ପତ୍ରର ରସକୁ ବାହାର କରି ତାଙ୍କୁ ପିଆଇ ଦେବେ ଏବଂ ଗୋଲମରିଚଟିକୁ ମାଟିରେ ପୋତି ଦେବେ। ଏପରି କରିବା ଦ୍ୱାରା ସେହି ବ୍ୟକ୍ତି ଏବଂ ପିଲାଟିର ନଜର ଦୋଷ ଖଣ୍ଡିତ ହୋଇଥାଏ। ଦର୍ଶକ ବନ୍ଧୁ, ଗୁରୁବାର ଦିନ ଆପଣମାନେ ତୁଳସୀ ଗଛର ମୂଳକୁ ଚାଲିଯିବେ ଏବଂ ନିଜ ହାତରେ ଗୋଟିଏ ହଳଦିଆ କପଡ଼ା ନେଇଯିବେ ଏବଂ ସେହି ହଳଦିଆ କପଡ଼ାରେ କିଛି ହଳଦୀ, 1 ଟଙ୍କିଆ ମୁଦ୍ରା ଏବଂ ସାତଟି ଗୋଲମରିଚକୁ ଏକ ପୁଟୁଳି ବନାଇଦେବେ ଏବଂ ତୁଳସୀ ଗଛ ମୂଳକୁ ଯାଇ ଆପଣଙ୍କର ମନସ୍କାମନା କହି ତୁଳସୀ ଗଛ ମୂଳରେ ସେହି ପୁଟୁଳିଟିକୁ ପୋତି ଦିଅନ୍ତୁ। ଏହାପରେ ତୁଳସୀ ଗଛ ମୂଳରେ ଗୋଟିଏ ଦୀପକୁ ପ୍ରଜ୍ୱଳନ କରି ଆପଣମାନେ ନିଜର ମନସ୍କାମନାକୁ ନିଶ୍ଚୟ ଜଣାଇବେ। ଏହାକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ତା ସହିତ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ଖୋଲିଯାଏ। ଯଦି ଆପଣମାନେ ତୁଳସୀ ଗଛ ମୂଳରେ ଏସବୁକୁ ପୋତି ପାରୁନାହାନ୍ତି, ତେବେ ଆପଣମାନେ କେବଳ 1 ଟଙ୍କିଆ ମୁଦ୍ରାକୁ ମଧ୍ୟ ତୁଳସୀ ମାଙ୍କ ନିକଟରେ ପୋତି ପାରିବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେବଳ 1 ଟଙ୍କିଆ ମୁଦ୍ରାଟି କିପରି ଆମମାନଙ୍କର ଧନଜନିତ ସମସ୍ୟାକୁ ଦୂର କରିପାରିବ? ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ସବୁ ଗୋଟି ଉପାୟକୁ ଭଲ ଭାବରେ ବୁଝାଇବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳସୀ ଗଛ ମୂଳରେ କିଛି ବିଶେଷ ଉପାୟକୁ କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଘର ଉପରେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ରହିଥାଏ। ଯେଉଁ ଜାଗାରେ ତୁଳସୀ ଗଛ ଉପରେ ସବୁବେଳ ପାଇଁ ଜଳ ପଡ଼ିଥାଏ, ସେହି ଜାଗାଟି ବହୁତ ଶାନ୍ତ ରହିଥାଏ ଏବଂ ସେହି ଘର ଉପରକୁ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଦ୍ୱାରା ସେହି ଘରର ସଦସ୍ୟମାନେ ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଦହି ଚିନି ସହିତ ଯଦି ଆପଣମାନେ ତୁଳସୀ ପତ୍ରକୁ ସେଥିରେ ପକାଇ ସେବନ କରନ୍ତି, ତେବେ ଆପଣଙ୍କର ଭାଗ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଚମକି ଉଠିଥାଏ ଏବଂ ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ବର୍ଷା ହୋଇଥାଏ। ଯଦି ବି ଆପଣଙ୍କର କୌଣସି ଅଧା ଅଧୁରା ମନସ୍କାମନା ରହିଅଛି। କିମ୍ବା ଆପଣମାନେ ପିତୃଦୋଷରେ ପୀଡ଼ିତ ଅଛନ୍ତି, ଯେକୌଣସି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଅସଫଳତା ଦେଖିବା ପାଇଁ ମିଳୁଛି, ତେବେ ଆପଣମାନେ ପାଞ୍ଚଟି କଳା ତିଳ ନେଇଯିବେ ଏବଂ ଆପଣମାନେ ଯେଉଁ କାରଣରୁ ପିତୃଦୋଷ ଭୋଗ କରୁଛନ୍ତି, ତେବେ ଆପଣମାନେ ନିଜର ହାତକୁ ଯୋଡ଼ି ସେଠାରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେହି କଳା ତିଳଟିକୁ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣମାନେ କୌଣସି ଗୁରୁବାର କିମ୍ବା ଏକାଦଶୀ ଦିନ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କୁ ଏଥିରୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯଦି ଆପଣମାନେ କୌଣସି କାର୍ଯ୍ୟକୁ ବହୁତ ସମୟ ଧରି କରିବା ପରେ ବି ସେଥିରୁ ଆପଣଙ୍କୁ ଶୁଭ ଫଳ ମିଳିପାରୁନାହିଁ କିମ୍ବା ଆପଣମାନେ ସେଥିରେ ସଫଳ ହୋଇପାରୁନାହାନ୍ତି, ତେବେ ଗୋଟିଏ ତୁଳସୀ ପତ୍ର ନେଇଯିବେ, ତା ସହିତ ଗୋଟିଏ 1 ଟଙ୍କିଆ ମୁଦ୍ରା ନେଇଯିବେ। ଆପଣମାନେ ତୁଳସୀ ଗଛ ମୂଳକୁ ଯାଇ ସେହି କାର୍ଯ୍ୟଟି ବିଷୟରେ ଲକ୍ଷ୍ମୀ ନାରାୟଣଙ୍କୁ ନିଶ୍ଚୟ ଜଣାଇବେ। ତାପରେ ସେହି ତୁଳସୀ ମାଟିରେ ହିଁ ଆପଣମାନେ ଏହାକୁ ପୋତି ଦେବେ। ଦେଖିବେ, ମାତ୍ର ଏକ ମାସ ମଧ୍ୟରେ ଆପଣଙ୍କର ସମସ୍ତ କାର୍ଯ୍ୟ ଶୁଭମଙ୍ଗଳ ହୋଇଯିବ। ଏପରି କରିବା ଦ୍ୱାରା ଆପଣଙ୍କର ଅଧା ଅଧୁରା ମନସ୍କାମନା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦରୁ ପ୍ରାପ୍ତ ହୋଇଯିବ। ଯେଉଁମାନଙ୍କର ପିଲାମାନେ ଜିଦି ସ୍ୱଭାବର ଅଟନ୍ତି କିମ୍ବା ଅବୁଝା ସ୍ୱଭାବର ଅଟନ୍ତି, ତେବେ ଆପଣମାନେ ନିଜର ତୁଳସୀ ଗଛର କିଛି ପତ୍ରକୁ ଆଣି ସବୁବେଳେ ସେହି ପିଲାକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଅଳ୍ପ ଦିନ ମଧ୍ୟରେ ସେ ଆପଣଙ୍କର ଆଜ୍ଞାକାରୀ ହୋଇଯିବ ଏବଂ ତାର ସମସ୍ତ ଜିଦି ସ୍ୱଭାବ ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି, ତୁଳସୀ ଗଛ ମୂଳରେ ଜଳ ଚଢ଼ାଇବାର ମଧ୍ୟ କିଛିଟା ନିୟମ ରହିଛି? ଆପଣମାନେ କେବେ ହେଲେ ବି ଅପରିଷ୍କାର ପାଣିକୁ ତୁଳସୀ ଗଛ ମୂଳରେ ଦେବେ ନାହିଁ। ତା ସହିତ ଗଙ୍ଗା ଜଳକୁ ମଧ୍ୟ ତୁଳସୀ ଗଛ ମୂଳରେ କେବେ ହେଲେ ବି ଅର୍ପଣ କରିବେନି। ଆପଣମାନେ ଯେତେବେଳେ ବି ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରୁଛନ୍ତି, ତେବେ ସେହି ଜଳଟି ସ୍ୱଚ୍ଛ ହୋଇଥିବା ଦରକାର। ଆପଣମାନେ ତୁଳସୀ ଗଛ ମୂଳରେ ସ୍ୱଚ୍ଛ ଜଳକୁ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆପଣମାନେ ତୁଳସୀ ଗଛ ମୂଳରେ ଜଳକୁ ଚଢ଼ାଇବା ପୂର୍ବରୁ ନିଜେ ସ୍ନାନ ସାରି ସ୍ୱଚ୍ଛ ହୋଇଯିବେ ଏବଂ ଯେଉଁ ପାତ୍ରରେ ଜଳକୁ ଚଢ଼ାଉଛନ୍ତି, ତାହାକୁ ମଧ୍ୟ ଧୋଇକରି ସ୍ୱଚ୍ଛ କରିଦେବେ ଏବଂ ତାପରେ ଯାଇ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିବେ। ନଚେତ୍ ଯଦି ଆପଣମାନେ ଏହିସବୁ ନିୟମକୁ ପାଳନ ନ କରି ଜଳ ଚଢ଼ାଇ ଦେବେ, ତେବେ ଆପଣଙ୍କର ଘୋର ଅମଙ୍ଗଳ ହୋଇଥାଏ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସପ୍ତାହର କୌଣସି ଗୋଟିଏ ଦିନରେ ଜଳ ସହିତ କଞ୍ଚା କ୍ଷୀରକୁ ମଧ୍ୟ ତୁଳସୀ ଗଛ ମୂଳରେ ଅର୍ପଣ କରିପାରିବେ। ତୁଳସୀ ଗଛରେ ଜଳ ସହିତ କଞ୍ଚା କ୍ଷୀରକୁ ଅର୍ପଣ କଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ ଏବଂ ପ୍ରତ୍ୟେକ ସଦସ୍ୟମାନେ ନିଜର କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିଥାନ୍ତି। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ତୁଳସୀ ଗଛକୁ ଲଗାଇବା ସମୟରେ ମାଟି ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଅର୍ଥାତ୍ ଆପଣମାନେ ଦେଖିଥିବେ, ଅନେକ ସାରା ଲୋକମାନେ ତୁଳସୀ ଗଛକୁ ଅପରିଷ୍କାର ମାଟିରେ ହିଁ ପୋତି ଦେଇଥାନ୍ତି, ଯାହାକି ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାକୁ କରିବା ଦ୍ୱାରା ଆପଣଙ୍କ ଘର ଉପରେ ନକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ। ସେଥିପାଇଁ ଯଦି ଆପଣମାନେ ବି ନିଜ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର କରାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଜ ତୁଳସୀ ଗଛ ମାଟିଟିକୁ ଶୁଦ୍ଧ ରଖନ୍ତୁ ଏବଂ ପରିଷ୍କାର ମାଟିରେ ହିଁ ନିଜେ ତୁଳସୀ ଗଛ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ତୁଳସୀ ଗଛଟି ସମ୍ପୂର୍ଣ୍ଣ ଶୁଖିଯାଏ, ତେବେ ଆପଣମାନେ ତାହାକୁ କ'ଣ କରିବେ? ତେବେ ଆପଣମାନେ ସେହି ତୁଳସୀ ଗଛଟିକୁ ନିଜ ମାଟିରେ ପୋତି ପାରିବେ, ନଚେତ୍ ଆପଣମାନେ କୌଣସି ନଦୀରେ ଏହାକୁ ପ୍ରବାହିତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ତୁଳସୀ ଗଛ ନିକଟରେ ଏମିତି କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ ଏବଂ କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କର ଅଶୁଭ ହୋଇଥାଏ। ତେବେ ଆପଣମାନେ ଜାଣି ରଖନ୍ତୁ ଯେ ତୁଳସୀ ଗଛଟି ଅତି ସମ୍ବେଦନଶୀଳ ଗଛ ହୋଇଥାଏ, ଯାହାକି ଆପଣମାନେ ତାର ଚତୁଃପାର୍ଶ୍ୱକୁ ଭଲ ଭାବରେ ସଫାସୁତୁରା କରି ରଖିବେ ଏବଂ ତୁଳସୀ ଗଛ ନିକଟରେ କେବେ ହେଲେ ବି ଜୋତା ଚପଲକୁ ରଖିବେ ନାହିଁ କିମ୍ବା ଝାଡ଼ୁକୁ ମଧ୍ୟ ରଖିବେ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଆନ୍ତି, ଯାହାଦ୍ୱାରା ଆପଣଙ୍କ ଘର ଉପରକୁ ବହୁତ ବଡ଼ ସଙ୍କଟ ମାଡ଼ି ଆସିଥାଏ ଏବଂ ସେହି ଘରର ପ୍ରତ୍ୟେକ ସଦସ୍ୟମାନେ କୌଣସି ନା କୌଣସି ରୋଗରେ ପୀଡ଼ିତ ରହିଥାନ୍ତି। ଦର୍ଶକ ବନ୍ଧୁ, ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାଇବା ସର୍ବଶ୍ରେଷ୍ଠ ଅଟେ, କାହିଁକି ନା କଦଳୀ ଗଛକୁ ଶ୍ରୀ ବିଷ୍ଣୁଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଯେଉଁ ବ୍ୟକ୍ତି ତୁଳସୀ ଗଛ ନିକଟରେ କଦଳୀ ଗଛ ରଖିଥାଏ, ତା ଉପରେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହିସବୁ ଉପାୟକୁ ପାଳନ କଲେ ଆପଣଙ୍କ ଜୀବନରେ ବହୁତ ସାରା ଉନ୍ନତି କରିବେ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।